ଅର୍ଗସରେ ଖବର ପ୍ରସାରଣର ମହାପ୍ରଭାବ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। କେନ୍ଦ୍ରାପଡ଼ା ପଟାମୁଣ୍ଡାଇରୁ ମଦନପୁର କଲେଜ ବନ୍ୟା ବନ୍ଧ ରାସ୍ତା ଦେଇ ଚଳାଚଳ କଲା ବସ୍। ଉପକୃତ ହେଲେ ପାଖାପାଖି 30ଟି ଗାଁର ଲୋକେ। ଦୀର୍ଘ 40 ବର୍ଷରୁ ଅଧିକ ସମୟ ହେବ ବ୍ରାହ୍ମଣୀ ବନ୍ୟା ନଦୀବନ୍ଧ ରାସ୍ତା ଦେଇ ରାଜନଗରରୁ କଟକ ଭୁବନେଶ୍ୱରକୁ ବସ୍ ଚଳାଚଳ କରୁଥିଲା। 3 ବର୍ଷ ହେବ ପଟାମୁଣ୍ଡାଇରୁ ମଦନପୁର କଲେଜ ରାସ୍ତା ନୂଆ ରାସ୍ତା ହେଲା ପରେ ବି ବସ୍ଗୁଡ଼ିକ ବନ୍ୟାବନ୍ଧ ରାସ୍ତା ଦେଇ ଚଳାଚଳ କରୁଥିଲେ। ଆଉ ସେଥିଲାଗି ବନ୍ୟା ରାସ୍ତା ଉପରେ ନିର୍ଭର କରୁଥିବା ପ୍ରାୟ 7ଟି ପଞ୍ଚାୟତର 30ଟି ଗାଁର ହଜାର ହଜାର ଲୋକଙ୍କ ଯାତାୟାତରେ ସମସ୍ୟା ଉପୁଜୁଥିଲା। ଅଟୋ ରିକ୍ସାରେ ବହୁ ଖର୍ଚ୍ଚାନ୍ତ ହେଉଥିଲେ। ଏନେଇ 30ଟି ଗାଁର ଲୋକେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ପରିବହନ ଅଧିକାରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ତେବେ ଏନେଇ ଅର୍ଗସ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ ଓ ଆଞ୍ଚଳିକ ପରିବହନ ବିଭାଗ। ଆଜିଠାରୁ ବନ୍ୟା ବନ୍ଧ ରାସ୍ତା ଦେଇ ଗଡ଼ିଛି ବସ୍। ସେଥିଲାଗି ଅର୍ଗସ ନ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଆଜ୍ଞା, ଏଇଟା ଯେଉଁଟା ବସ୍ ଚାଲିବା କଥା ସେଇଟା ଯେଉଁ ଆମର ଖୁସି ଯେଉଁଟା ସେଇଟା ମିଳିଛି ସେଇଟା ଭାଷାରେ ବର୍ଣ୍ଣନା କରିହେବନି। ଯେମିତିକି ଆମର ଗୋଟେ ମା' ତାର ସନ୍ତାନକୁ ହରାଇଥାଏ ଆଉ 3 ବର୍ଷ ପରେ ତା ସନ୍ତାନକୁ ପାଇଲେ ଯେଉଁ ଖୁସିଟା ମିଳେ, ବର୍ତ୍ତମାନ ସେହି ଖୁସିର ଅନୁଭବ ଆମେ ଅନୁଭବ କରିପାରୁଛୁ। ଆଉ ଆମ ରାସ୍ତା ବି ଆଜି ସେଭଳିଆ ହସିପାରୁଛି, ଯେଉଁଟାକି ମାନେ ଯିଏ ବି ଦେଖିଲେ ଅନୁଭବ କରିବ। ଯେଉଁ ଖାଁ ଖାଁ ରାସ୍ତା ଥିଲା, ଆଜି ପୁରା ଭରପୁର ଲାଗୁଛି, ସବୁ ଯିବା ଭଳିଆ ଯେମିତି ଅରଣ୍ୟ ସେଭଳିଆ ଜଣାପଡ଼ୁଛି ଆଜି। ଆଉ ସେ ଖୁସିର ଆମେ ସବୁଠାରୁ ଶ୍ରେୟ ଦେବୁ ଅର୍ଗସ ଟିଭିକୁ। ଅର୍ଗସ ନ୍ୟୁଜ୍ ତାର ପ୍ରଥମ ସମ୍ବାଦ ପ୍ରସାରଣ କରିଥିଲା। ବସ୍ 3 ବର୍ଷ ହେଲା ବନ୍ଦ ଥିଲା, 30 ଖଣ୍ଡ ବସ୍ ଆମେ ହରେଇ ବସିଥିଲୁ। ବର୍ତ୍ତମାନ ସବୁ ବସ୍ ସ୍ୱାଭାବିକ ଭାବେ ଚଳାଚଳ ଆରମ୍ଭ କରିଛି। 2 ଦିନ ହେଲାଣି, 2 ଦିନ ପୂର୍ବରୁ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନରେ ସମସ୍ତେ ପ୍ରାୟ ଏଠି 10ଟା ଖଣ୍ଡ ପଞ୍ଚାୟତର ଲୋକ ସାମିଲ ଥିଲେ, ପ୍ରାୟ ସାମ୍ବାଦିକମାନେ ଭାଇମାନେ ସବୁ ଥିଲେ। ଅର୍ଗସ ନ୍ୟୁଜ୍ ଚ୍ୟାନେଲ ବି ବହୁତ ସାହାଯ୍ୟ କରିଥିଲେ ସେମାନଙ୍କ ଉଦ୍ୟମରେ। 3 ଦିନ ହେଲାଣି ବସ୍ ନଚାଲିବା ଦ୍ୱାରା ଆମେ ବହୁତ ଅସୁବିଧାରେ ଥିଲୁ। କୌଣସି ମେଡିକାଲ ଯିବା ପାଇଁ ଆମେ ଘଣ୍ଟା ଘଣ୍ଟା ଠିଆ ହୋଇ ରହୁଥିଲୁ। କଲେଜ ପିଲା ବି ଯାଇପାରୁନଥିଲେ, ସେମାନେ ଅସୁବିଧାରେ, ଝିଅମାନେ ବି ଯାଇପାରୁନଥିଲେ। ଆଜି ବହୁତ ଖୁସି ଅଛନ୍ତି କଲେଜ ପିଲାମାନେ, ଖୁସିରେ ଆଜି ବସ୍ ପାଖରେ ଆସି ଠିଆ ହୋଇ ଯାଇପାରୁଛନ୍ତି। ବା ଆମର ବେପାର ବଣିଜ ଯେଉଁ ଆମେ ମାଲପତ୍ର ଆଣିଥିଲୁ, ଆଜି ସୁବିଧାରେ ଆଜି ମାଲପତ୍ର ଆଣିପାରୁଛୁ। ଆଉ ଆମର ବିଭିନ୍ନ ପ୍ରକାର ସୁବିଧା ଯାହାଦ୍ୱାରା ଗାଡ଼ି ଚାଲିବା ଦ୍ୱାରା ବିଭିନ୍ନ ପ୍ରକାର ସୁବିଧାରେ ଆମେ